ପ୍ରେମ ଭଳି କିଛି ଗୋଟେ କବିତା ସଂକଳନ ମୋ ସାଙ୍ଗର ସାଙ୍ଗ ଗିରିଜା ପ୍ରସନ୍ନ ପୃଷ୍ଟି ଲେଖିଛନ୍ତି। ବହୁତ ଦିନ ହେଲାଣି ବହିଟି ଆସିଥିଲା, ମୁଁ ପଢ଼ିନି, ଜଷ୍ଟ ଏବେ ପଢ଼ିବାକୁ ଆରମ୍ଭ କରୁଛି। ପ୍ରଥମ କବିତାଟି ଅଛି ବଣିଜ। ଆମେ ପଢ଼ିବା କବିତା କ'ଣ କହିବାକୁ ଚାହୁଁଛି। ମୋ ହାତ ମୁଠା ଖୋଲି ଦେଖ, ତୋ ପାଇଁ ତାରା ଆଣିଛି କି ଅଙ୍ଗାର। ମୋ ଆଖିରେ ନ ଦେଖି କେମିତି ଜାଣିବୁ ସେଠି କେତେ ଦିନ କେତେ ଅନ୍ଧାର। ମୁଁ ଏମିତି ଗୋଟିଏ ବୋଇତ, ମୁଁ ବୁଡ଼ିଲେ ହିଁ ଲଙ୍ଘେ ସାଗର। ତ ଭାଇ ଏଠି ନିହାତି ନିଜର ମନୋଭାବନାକୁ ବ୍ୟକ୍ତ କରିବାକୁ ଚାହୁଁଛନ୍ତି। ବହୁତ ଏହାର ଅର୍ଥ ବହୁତ ପ୍ରକାର ହେଇପାରିବ। ମୋ ହାତ ମୁଠା ଖୋଲି ଦେଖ, ତୋ ପାଇଁ ତାରା ଆଣିଛି କି ଅଙ୍ଗାର। ମୋ ଆଖିରେ ନ ଦେଖି କେମିତି ଜାଣିବୁ ସେଠି କେତେ ଦିନ କେତେ ଅନ୍ଧାର। ମୁଁ ଏମିତିଆ ଗୋଟେ ବୋଇତ, ମୁଁ ବୁଡ଼ିଲେ ହିଁ ଲଙ୍ଘେ ସାଗର। ତ ଭାଇ ଏଠି ନିହାତି ତାଙ୍କ ପ୍ରିୟତମା ପାଇଁ କିଛି ସନ୍ଦେଶ ଦେବାକୁ ଚାହୁଁଛନ୍ତି, ଯେଉଁଟା ଆମେ ବୁଝିପାରୁଛୁ। ଆମର ମନରେ ଯେଉଁ ଭାବନା ଅଛି, ଆମେ ଜାଣିପାରୁନୁ ଯେ ଆମର ଯଦି ପ୍ରିୟତମା ହେଇଥାନ୍ତା, ଆମେ ଏଇଟା କ'ଣ କହିବାକୁ ଚାହୁଁଛୁ। ତ ଆଗକୁ ପଢ଼ିବା। ଆଉ କେତେ ବାଟ ଅଛି ସୁମାତ୍ରା, କେତେ ବାଟେ ବାଲି ଦ୍ୱୀପ ଆସିବ, ମୋ ଓଠର ଯେତେକ ଜାହାଜ, ତୁ ଯୋଉଠି ଚାହିଁବୁ ରହିବ। ତ ଏଠି ସେ ଯେଉଁ କହିବାକୁ ଚାହୁଁଛନ୍ତି, ତୁ ଯୋଉଠି ଚାହିଁବୁ ରହିବ, ଏଇଟା ବି ତାଙ୍କ ପ୍ରିୟତମା ପାଇଁ ସେ କହିବାକୁ ଚାହୁଁଛନ୍ତି। ଆଗକୁ ପଢ଼ିବା। କିଣା ବିକା ସାରି ଦେଇ ଫେରିବି, ତୁ ଏକଥା ଜମା ବି ଭାବନା। ତ ଏମିତି କ'ଣ ପାଇଁ କହୁଛନ୍ତି? କିଣା ବିକା ସାରି ଦେଇ ଫେରିବି, ତୁ ଏକଥା ଜମା ବି ଭାବନା। ମୋ ବଣିଜର ଗୋଟେ ନିୟମ, ନଗଦଠୁ ବେଶୀ ବାକି ରହିବ। ତ ମୁଁ ଅନୁମାନ କରିବାକୁ ଚାହୁଁଛି କି ଭାଇ ଏଇଟା ଯାଇଛନ୍ତି ନିଜ ଜାହାଜ ନେଇକି କେଉଁଠି ବାଣିଜ୍ୟ କରିବାକୁ। ସେଠୁ ଘରକୁ ଫେରିଲା ବେଳେ ସେଠି ଯେଉଁ ପ୍ରିୟତମା ତାଙ୍କର ଅଛି, ତାଙ୍କ ପାଇଁ ଏ କବିତା ସେ ଲେଖିଛନ୍ତି। ପ୍ରକୃତରେ ସେ ଘରକୁ ଫେରି ଆସୁଛନ୍ତି। ଠିକ୍ ଅଛି ଭାଇ, ରଖିବା, ଆମେ ଆଗକୁ ଆହୁରି ପଢ଼ିବା। ଭାଇ ବହୁତ ଛୋଟ ଛୋଟ ଏମିତି କବିତା ଲେଖିଛନ୍ତି ଏଥିରେ। ତ ଆପଣ ଏ ବହି ଫଲୋ କରିପାରିବେ। ନମସ୍କାର।